ଦିନ 10ଟା ସୁଦ୍ଧା ପହଞ୍ଚିବେ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱର ବିମାନ ବନ୍ଦରରେ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ସିଧାସଳଖ ଆମର ଯାହା ଓଡ଼ିଆ ପରମ୍ପରା ରହିଛି ଆଦିମ ପରମ୍ପରା ଯାହା ରହିଛି ଆଦିମ ସଂସ୍କୃତି ନାଚ ଗୀତ ଅନୁଯାୟୀ ତାଙ୍କୁ ବିମାନ ବନ୍ଦରରୁ ପାଛୋଟି ଅଣାଯିବ ଏବଂ ପରବର୍ତ୍ତୀ ସମୟରେ ବିଧାନସଭାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି ଯେଉଁଠାରେ ବିଜେଡିର ସମସ୍ତ ବିଧାୟକ ସାଂସଦ ମାନେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ପ୍ରାୟତଃ ଉପସ୍ଥିତ ରହିପାରନ୍ତି ଯାହା ସୂଚନା ରହିଛି ସେଠାରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ ଏବଂ ସେ ସମସ୍ତ ବିଜେଡି ବିଧାୟକ ସାଂସଦ ମାନଙ୍କ ସହିତ ଆଲୋଚନା କରିବେ ଏବଂ ତାପରେ ଗେଷ୍ଟ ହାଉସ ରାଜ୍ୟ ଅତିଥି ଭବନ ଯେଉଁଠି ରହିଛି ସେଠାରେ ତାଙ୍କର କାର୍ଯ୍ୟକ୍ରମ ରହିଛି ଯେଉଁଠାରେ ସମସ୍ତ ବିଜେପିର କାର୍ଯ୍ୟକର୍ତ୍ତା ମାନେ ତାଙ୍କୁ ଭେଟିବେ ଏବଂ ସେଠାରେ ମଧ୍ୟ ତାଙ୍କ ସହିତ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି ଏବଂ କିଛି କଂଗ୍ରେସ ନେତାଙ୍କୁ ବା ବିଧାୟକ ମାନଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ନିହାତି ଭାବରେ ଦିନ 1:30 ସୁଦ୍ଧା ପୁଣି ଥରେ ସେ ଫେରିଯିବାର କାର୍ଯ୍ୟକ୍ରମ ରହିଛି ତ ଅଳ୍ପ ସମୟ ଭିତରେ ଅନେକ ଗୁଡିଏ କାମ ରହିଛି ବିଶେଷ କରି ବିଧାନସଭାରେ ତାଙ୍କର ପାଖାପାଖି ଲମ୍ବା ସମୟ ଧରିକିରି ଆଲୋଚନା ରହିଛି ବିଜେଡି ବିଧାୟକ ମାନଙ୍କ ସହିତ ଏବଂ ଯେଉଁମାନେ ରହିଛନ୍ତି କାର୍ଯ୍ୟକର୍ତ୍ତା ମାନେ ରହିଛନ୍ତି ବିଶେଷ କରି ସାଂସଦ ମାନେ ତାଙ୍କ ସହିତ ଆଲୋଚନା କରିବେ ଏବଂ ଦିନ 1:30 ସୁଦ୍ଧା ଫେରିଯିବେ ବୋଲି ଯାହା ସୂଚନା ରହିଛି ଅନ୍ୟପଟେ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରିବା ପାଇଁ ସମଗ୍ର ଓଡ଼ିଶାବାସୀ ଚାହିଁ ବସିଛନ୍ତି ଏବଂ ସେ ମାହୋଲ ଗତକାଲିଠୁ ହିଁ ଆପଣ ଦେଖିପାରିଥିବେ ବର୍ତ୍ତମାନ ରାସ୍ତା ସାରା ସବୁ ଜାଗାରେ ପୋଷ୍ଟର ବ୍ୟାନର ଛାଇଗଲାଣି ଏବଂ ବିମାନ ବନ୍ଦର ମଧ୍ୟ ଭବ୍ୟ ସ୍ୱାଗତ ପାଇଁ ଆୟୋଜନ କରାଯାଇଛି ପୁରା ସମସ୍ତେ ଚାହିଁ ବସିଛନ୍ତି କେତେବେଳେ ସେ ଯୋଉ ଅପେକ୍ଷାକୃତ ମୁହୂର୍ତ୍ତ ଆସି ପହଞ୍ଚିବ ବହୁ ପ୍ରତିକୃତ ମୁହୂର୍ତ୍ତ ଆସି ପହଞ୍ଚିବ ଯିଏ ଓଡ଼ିଶାର ଗର୍ବ ଆଉ ଗୌରବ ଯାହାଙ୍କୁ ପ୍ରଧାନମନ୍ତ୍ରୀ ବାଛିଛନ୍ତି ଯିଏ କିଛିଦିନ ପରେ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି କାରଣ ଜାଣିଛନ୍ତି ଆପଣ ଯୋଉ ପ୍ରଚାର ବର୍ତ୍ତମାନ ଚାଲିଛି କିନ୍ତୁ ଅନ୍ୟପଟେ ଯୋଉ ରାଷ୍ଟ୍ରପତି ଅଙ୍କ ରାଷ୍ଟ୍ର ନିର୍ବାଚନ ଯୋଉ ଗଣିତ କହୁଛି ସେଥିରେ ପ୍ରାୟତଃ ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ସୁଦ୍ଧା ଯଦି ଯେଉଁ ଗଣିତକୁ ଆମେ ଦେଖିବା ଗୋଟେ ପ୍ରକାର ନିର୍ବାଚିତ ହୋଇସାରିଛନ୍ତି କେବଳ ଔପଚାରିକତାକୁ ବାକି ଅଛି ତ ସେଇ ଦୃଷ୍ଟିକୋଣରୁ ଆମେ କହିବାକୁ ଗଲେ ଆସନ୍ତା ଦିନରେ ବା 18 ପରେ ଯେଉଁ ନିର୍ବାଚନ 18 ହେବ ତା ପର ସମୟରେ ହିଁ ଗୋଟେ ପ୍ରକାର ଫାଇନାଲ ହେଇଯିବ ଦ୍ରୌପଦୀ ମୁର୍ମୁ ହିଁ ରାଷ୍ଟ୍ରପତି ହଉଛନ୍ତି ତ ସେ ଦୃଷ୍ଟିକୋଣରୁ ରାଷ୍ଟ୍ରପତି ବା ଯିଏ ରହିଛନ୍ତି ଭାବି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତ ଓଡ଼ିଶାବାସୀ ଚାହିଁ ବସିଛନ୍ତି।